ହାଇ ଜୋସ୍ରେ ବିଶ୍ୱ ଚାମ୍ପିୟନ୍ ଅଷ୍ଟ୍ରେଲିଆ ପୁଣି ଟିମ୍ ଇଣ୍ଡିଆକୁ ପକାଇଥିଲା ଓଡ଼ାରେ ଇଂଲିଶଙ୍କ ଶତକକୁ ହିନ୍ଦୀ ଟୋକାଙ୍କ ଜବାବ କୋଡ଼ିଏ ଓଭର ଯାକ କଙ୍ଗାରୁଙ୍କୁ କୁଟିଲେ ପ୍ରଥମ ଟି ଟ୍ୱେଣ୍ଟି ଜିତି ଭରିଲେ ପରାଜୟ ଘା ଭାରତକୁ ଭାରତ ମାଟିରେ ହରାଇ ବିଶ୍ୱକପ୍ ଜିତିଥିଲା ଅଷ୍ଟ୍ରେଲିଆ ଏହାପରେ ଦଳର ଜୋସ୍ ହାଇ ରହିଛି ଏବେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଟି ଟ୍ୱେଣ୍ଟି ସିରିଜ୍ ଆଉ ପ୍ରଥମ ମ୍ୟାଚ୍ରେ ବିଶାଳ ସ୍କୋର୍ କରି କଙ୍ଗାରୁ ଟିମ୍ ଭାରତକୁ ଅଡୁଆରେ ପକାଇଥିଲା ଅଷ୍ଟ୍ରେଲିଆ ବ୍ୟାଟର ଜ ସିଙ୍ଗଲିସ୍ ମାତ୍ର ସତଚାଳିଶ ବଲ୍ରେ ଶତକ ଠୁଙ୍କିଥିଲେ ଭାରତକୁ ଦୁଇଶହ ନଅ ରନ୍ର ବିଶାଳ ଟାର୍ଗେଟ ଦିଆଯାଇଥିଲା ହେଲେ ରୋମାଞ୍ଚକ ଏ ମ୍ୟାଚ୍ରେ କୋଡ଼ିଏ ଓଭର ଯାକ କଙ୍ଗାରୁଙ୍କୁ ଫିଲ୍ଡରେ କୁଟିଥିଲେ କ୍ୟାପଟେନ୍ ସୂର୍ଯ୍ୟ କୁମାର ଇଶାନ କିଶନ ଓ ହିଟର ରିଙ୍କୁ ସିଂ ଶେଷ ବଲ୍ରେ ଛକା ମାରି ରିଙ୍କୁ

पर कंगारू बैट्समैन को अटक रवि विष्ण और प्रसिद्ध कृष्णा गोटे लेखाए विकेट नहीं मात्र से डेरी हो स्रेलिया बैटर ज संगलीश इंडियान बोलर को निस्तुक पिटीते मात्र सत्चा बल्रेचुरी बोर्ड दलय स्कोर को दुई आठ पंचायद स्टीव स्मिथ धुआंधार अर्धशतक पारि खेली बावन रन कर ଦୁଇଶହ ନଅ ରନ୍ର ବିଶାଳ ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବାଇଶ ରନ୍ ଭିତରେ ଦୁଇଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା ପରେ ପଡ଼ିଆକୁ ଓହ୍ଲାଇଥିବା କ୍ୟାପ୍ଟେନ୍ ତଥା ମିଷ୍ଟର ଥ୍ରୀ ସିକ୍ସଟି ଡିଗ୍ରୀ ସୂର୍ଯ୍ୟ କୁମାର ଯାଦବ ଓ ଇଶାନ୍ କିଶନ ପାରି ସମ୍ଭାଳିଥିଲେ ଅଷ୍ଟ୍ରେଲିଆ ବୋଲରଙ୍କୁ ଦୁହେଁ ମିଶିକି ଏମିତି କୁଟିଲେ ଯେ ବିଜୟ ଆଶାରେ ବସିଥିବା କଙ୍ଗାରୁଙ୍କ ମୁହଁକୁ ଶୁଖାଇଦେଲେ পাঁচ ছকা ও দুই চৌকা বলরে ইশান অঠাবন রন করে আউট মাত্র বয়ালিশ বল খেলি সূর্যকুমার অশি রন্র জবরদস্ত পারি খেড়িলে সে চারিটা ছকা ও ন চৌকা মারিলে এ দুে আউট হওয়া পরে পড়া কষিলে রিঙ্কু সিং এ হচ্ছেন সেই রিঙ্কু যইপিএল দেশি বিদেশি সব বোলর পাড়ি পিলে রিঙ্কু ব্যাটিং করা আসবা ভারত বিজয় পাই ପାଞ୍ଚ ଓଭରରେ ଚଉବନ ରନ୍ ଆବଶ୍ୟକ କରୁଥିଲା ରିଙ୍କୁ ସିଚୁଏସନ୍କୁ ବେଶ୍ ଭଲ ବୁଝିଥିଲେ ଆଉ ବଡ଼ ବଡ଼ ସଟ୍ ଖେଳି ଦର୍ଶକଙ୍କୁ ଖୁସି କରାଇବା ସହ ଭାରତକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ ଶେଷ ଓଭରର ଶେଷ ବଲ୍ରେ ଭାରତ ବିଜୟ ପାଇଁ ଗୋଟିଏ ରନ୍ ଆବଶ୍ୟକ କରୁଥିଲା ଏଭଳି ସ୍ଥିତିରେ ରିଙ୍କୁ ଛକା ମାରି ଦଳକୁ ବିଜୟୀ କରିବା ସହ ବିଶ୍ୱକପ୍ ଫାଇନାଲ୍ ପରାଜୟର ପ୍ରତିଶୋଧ ନେଇଥିଲେ ବ୍ୟୁରୋ ରିପୋର୍ଟ ଦିନାଙ୍କ ଟିଭି